ଖ୍ରୀଷ୍ଟିଆନ ହୋଇଯାଅ, ଆମେରିକାରୁ ଅର୍ଥ ମିଳିବ। ତେଲେଙ୍ଗାନାର ସରକାରୀ ସ୍କୁଲ ଶିକ୍ଷକ ପିଲାଙ୍କୁ ଦେଖାଉଛନ୍ତି ଲୋଭ, କହୁଛନ୍ତି ମାତା ସରସ୍ୱତୀଙ୍କର ଚିତ୍ର ହଟାଇ ଦିଅ। ଲୋକମାନଙ୍କର ଧର୍ମାନ୍ତରୀକରଣ ପାଇଁ ଦୂରଦୂରାନ୍ତର ଗାଁମାନଙ୍କୁ ଯାଇ ସେଠାରେ ଲୁଚି ଛପି ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଓ ଅନ୍ୟ ଉପାୟରେ ଧର୍ମାନ୍ତରୀକରଣ କରାଯିବାର ପ୍ରୟାସ କରୁଥିବାର ଦେଖିବାକୁ ମିଳୁଥିଲା। ହେଲେ ବର୍ତ୍ତମାନ ପରିସ୍ଥିତି ଧର୍ମାନ୍ତରୀକରଣକାରୀ ଶକ୍ତିମାନଙ୍କର ସାହସ ଏତେ ବଢ଼ିଗଲାଣି ଯେ ସେମାନେ ସରକାରୀ ସ୍କୁଲମାନଙ୍କରେ ମଧ୍ୟ ପିଲାମାନଙ୍କୁ ଧର୍ମାନ୍ତରୀକରଣ କରିବାର ପ୍ରୟାସ ଆରମ୍ଭ କରିଦେଲେଣି। ତେଲେଙ୍ଗାନାରେ ଏକ ସରକାରୀ ସ୍କୁଲରେ ଏପରି ଏକ ଘଟଣା ସାମ୍ନାକୁ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ତେଲେଙ୍ଗାନାର ମେଲୱାର ଜିଲ୍ଲାର ବିକାରବାଦ ସ୍ଥିତ ଜେଡ୍ପିଏସ୍ ସରକାରୀ ସ୍କୁଲରେ ଏପରି ଘଟଣା ସାମ୍ନାକୁ ଆସିଛି। ଏହି ସ୍କୁଲର ଜଣେ ଛାତ୍ର କହିଛି ଯେ ତାଙ୍କର ଗଣିତ ଶିକ୍ଷକ କେ ରତ୍ନମ୍ ପିଲାମାନଙ୍କୁ ଖ୍ରୀଷ୍ଟିଆନିଟିରେ କନଭର୍ଟ ହେବାକୁ କହୁଛନ୍ତି। ସେ କହୁଛନ୍ତି ଯେ ଯଦି ସେମାନେ ଖ୍ରୀଷ୍ଟିଆନିଟିରେ କନଭର୍ଟ ହୋଇଯିବେ, ତାଙ୍କୁ ଆମେରିକାରୁ ଗିଫ୍ଟ ଓ ଅର୍ଥ ମିଳିବ। ଏପରି କହି ସେ ପ୍ରଲୋଭନ ଦେଖାଇ ପିଲାଙ୍କୁ କନଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଲିଗାଲ ରାଇଟ୍ସ ପ୍ରୋଟେକ୍ସନ ଫୋରମ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛି। ଏହି ଭିଡିଓରେ ପିଲାମାନେ ସମ୍ପୃକ୍ତ ଶିକ୍ଷକ ତାଙ୍କୁ କିପରି କନଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି ସେ ବିଷୟରେ ସୂଚନା ଦେଉଛନ୍ତି। ଏହା ପୂର୍ବରୁ ମଧ୍ୟ କିଛି ଛାତ୍ର ସମ୍ପୃକ୍ତ ଶିକ୍ଷକଙ୍କୁ ଜାତିଗତ ଆଧାରରେ ଭେଦଭାବ କରୁଥିବାର ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଏହି ଶିକ୍ଷକ ଜଣକ ସ୍କୁଲର କାନ୍ଥରେ ଥିବା ମାତା ସରସ୍ୱତୀଙ୍କ ଫଟୋକୁ ହଟାଇବାକୁ ମଧ୍ୟ କହୁଛନ୍ତି। ପିଲାମାନଙ୍କ ପ୍ରତି ଅତ୍ୟନ୍ତ ଅଭଦ୍ର ଭାଷାର ପ୍ରୟୋଗ କରୁଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ପିଲାମାନଙ୍କର ଏହି ଅଭିଯୋଗ ପରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତେଜନାକୁ ଆଖି ଆଗରେ ରଖି ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଆଇପିସି ଧାରା 295A ଅନୁସାରେ ଏଫ୍ଆଇଆର୍ ରୁଜୁ କରାଯାଇଛି। ହେଲେ ଆଇପିସି ଓ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ଅନ୍ୟ ଧାରାଗୁଡ଼ିକ ଏହି ଏଫ୍ଆଇଆର୍ରେ ସାମିଲ କରାଯାଇ ନାହିଁ। ପୋଲିସର ଏପରି କାମ ପାଇଁ ନ୍ୟାସନାଲ୍ କମିଶନ ଫର ପ୍ରୋଟେକ୍ସନ ଅଫ୍ ଚାଇଲ୍ଡ ରାଇଟ୍ ନିକଟରେ ହସ୍ତକ୍ଷେପ ପାଇଁ ଦାବି କରାଯାଇଛି। ଦକ୍ଷିଣ ଭାରତର ରାଜ୍ୟମାନଙ୍କରେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଏପରି ଅନେକ ଘଟଣା ସାମ୍ନାକୁ ଆସିସାରିଛି ଯେତେବେଳେ ସ୍କୁଲରେ ଶିକ୍ଷକମାନଙ୍କ ଦ୍ୱାରା ଡରାଇ ଧମକାଇ ବା ପ୍ରଲୋଭନ ଦେଖାଇ ଇସଲାମ ବା ଖ୍ରୀଷ୍ଟିଆନିଟିକୁ ମାନିବାକୁ କୁହାଯାଇଛି। କିଛିଦିନ ତଳେ ବେଙ୍ଗାଲୁରୁର ଏକ ସ୍କୁଲ ଏକ ବାଳିକାକୁ ଦଣ୍ଡ ଦେବାକୁ ଯାଇ ଇସଲାମୀ ଢଙ୍ଗରେ ପ୍ରାର୍ଥନା କରିବାକୁ ବାଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।